ଶୟତାନ ଲୋକମାନଙ୍କୁ ଠକି ଦିଏ। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ମାଧ୍ୟମ ଯାହା ଜରିଆରେ ଲୋକେ ପ୍ରବଞ୍ଚିତ ହୋଇଥାନ୍ତି ତାହା ହେଉଛି ମନୁଷ୍ୟ। ଏକ ମନୁଷ୍ୟ, ଏକ ଚଲାକ ଏବଂ ଚତୁର ମନୁଷ୍ୟ ଏକ ନିର୍ବୋଧ ମନୁଷ୍ୟକୁ ତାର ଦୁର୍ବଳତାର ସୁଯୋଗ ପାଇ ତାହାକୁ ପ୍ରବଞ୍ଚନା କରେ। ଯାହା ଆମେ ଦେଖିବାକୁ ପାଉ ଆଦି ପୁସ୍ତକ 27ର 36 ପଦରେ, ଜାକୁବ ଓ ତାର ମା ମିଶି ଜାକୁବ ନିଜ ବାପାଙ୍କୁ ଆଉ ବଡ ଭାଇ ଏସଉକୁ ପ୍ରବଞ୍ଚନା କଲେ। ତା ମାନେ ଗୋଟିଏ ବୁଦ୍ଧିମାନ ଚତୁର ମନୁଷ୍ୟ ଗୋଟିଏ ଅସହାୟ ଦୁର୍ବଳ ମନୁଷ୍ୟର ଦୁର୍ବଳତାର ବା ଅସହାୟ ଅବସ୍ଥାର ଲାଭ ଉଠାଇକି ତାହାକୁ ପ୍ରବଞ୍ଚନା କରିଥାଏ। ଆଉ ଯେଉଁମାନେ ପ୍ରବଞ୍ଚିତ ହୁଅନ୍ତି ବହୁତ ଦୁଃଖ ପାଆନ୍ତି। ତୃତୀୟ ଜରିଆ ଯାହା ଦ୍ୱାରା ଲୋକେ ପ୍ରବଞ୍ଚିତ ହୁଅନ୍ତି ତାହା ହେଉଅଛି ନିଜର ବିବେଚନାରେ ଆଉଜି ପଡ଼ିକି ନିଜେ ଆତ୍ମଜ୍ଞାନୀ ହୋଇକି ଲୋକେ ପ୍ରବଞ୍ଚିତ ହୁଅନ୍ତି। ଆମେ ଯାହା ଯାକୁବ 1 ଅଧ୍ୟାୟର 14 ପଦରେ ଦେଖୁ, ପଢିଦିଅ ଟିକେ। ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ହୋଇ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ଏଥିରେ ଶୟତାନର ପରୋକ୍ଷ ଭୂମିକା ଥାଏ, ପ୍ରତ୍ୟକ୍ଷ ଭୂମିକା ଥାଏ ନାହିଁ। ଏଇ ତିନି ଗୋଟି ମାଧ୍ୟମରେ ଲୋକେ ପ୍ରବଞ୍ଚିତ ହୁଅନ୍ତି। ପ୍ରଭୁଙ୍କ ଲୋକମାନେ, ଆଉ ଆମେ ଆଜି ସକାଳର ଅଧିବେଶନରେ ଦେଖିଅଛୁ ପ୍ରବଞ୍ଚିତ ହେବାର କାରଣ କଣ? ଅଜ୍ଞାନତା। ଯଦି ଜଣେ ଜ୍ଞାନବାନ ହୋଇଯିବ ତାହାକୁ ସହଜରେ ଠକି ପାରିବା ନାହିଁ, ତାହାକୁ ସହଜରେ ପ୍ରବଞ୍ଚିତ କରାଯାଇ ପାରିବ ନାହିଁ। ଜଣେ ଲୋକ ଯଦି, ଛୋଟ ଛୋଟ ଉଦାହରଣ ମୁଁ କହିବି, ପରିବା କିଣିବା ପାଇଁ ଯିବ, ଆଉ ଯଦି ସେ ପରିବା କିଣିବାର ଜ୍ଞାନ ରଖି ନାହିଁ ଭଲ ମନ୍ଦ, ତାହେଲେ ତାହାକୁ ଦୋକାନୀ ଠକି ଦେଇପାରେ। ଅଜ୍ଞାନତା ହେତୁରୁ ଲୋକେ ପ୍ରବଞ୍ଚିତ ହୋଇଥାନ୍ତି। ଯେକୌଣସି ବିଷୟରେ ପ୍ରଭୁଙ୍କ ଲୋକମାନେ, ଅଜ୍ଞାନତା ପ୍ରବଞ୍ଚନାର କାରଣ ହୋଇଥାଏ। ଆଜିର ଦିନର ଅଧିବେଶନରେ ଆମେ ଦେଖିଅଛୁ ପ୍ରବଞ୍ଚିତ ହେବାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଜ୍ଞାନ ଦରକାର ଏବଂ ଆମମାନଙ୍କୁ ବହୁତ ଈଶ୍ୱରଙ୍କ ଲୋକମାନଙ୍କର ମନ୍ଥନ ଦରକାର। ତୃତୀୟତଃ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସାବଧାନ ହେବା ଦରକାର। ଚତୁର୍ଥରେ, ଉପବାସ କରିକି ଈଶ୍ୱରୀୟ ଶକ୍ତି ପାଇବା ଦରକାର। ପଞ୍ଚମରେ, ପ୍ରାର୍ଥନା କରି ଏକ ବିଶେଷ ଶକ୍ତି ପାଇବା ଲୋକ ହିଁ ପ୍ରବଞ୍ଚନାକୁ ଏଡ଼ାଇ ଦେଇପାରିବ। ପ୍ରଭୁଙ୍କ ଲୋକମାନେ, ଆଦମ ହବାକୁ ଶୟତାନ ପ୍ରବଞ୍ଚନା କଲା, ଆଉ ଆଦମ ହବା ଚିରକାଳ ପାଇଁ କ୍ଷତିର ଶିକାର ହେଲେ, ଅନନ୍ତ ଜୀବନ ହରାଇଲେ, ସ୍ୱର୍ଗ ହରାଇଲେ କହିଲେ ଭୁଲ ହେବ ନାହିଁ। ସ୍ୱର୍ଗୀୟ ଅନୁଭୂତିକୁ ହରାଇଲେ ସେମାନେ, ଈଶ୍ୱରଙ୍କ ସାଦୃଶ୍ୟକୁ ହରାଇଲେ। ଅନେକ ବାଇବଲ ବିଦ୍ୱାନ ମାନେ ଭିନ୍ନ ଭିନ୍ନ ମତ ଦିଅନ୍ତି, ଆଦମ ହବା ସ୍ୱର୍ଗ ଗଲେ କି ନାହିଁ। ତାଙ୍କେ ସ୍ୱର୍ଗ ଗଲେ କି ନାହିଁ ତାହା ଆମେ ଜାଣିକି କିଛି କରିପାରିବା ନାହିଁ, କିନ୍ତୁ ଅନେକ ଅନେକ ମତ ଦିଅନ୍ତି। କିନ୍ତୁ ଗୋଟିଏ ବିଷୟ ଆମେ ଜାଣୁ, ସେମାନେ ସ୍ୱର୍ଗ ଗଲେ କି ନାହିଁ ଅଲଗା କଥା, କିନ୍ତୁ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ। ଜଣେ ବ୍ୟକ୍ତି ଯେତେବେଳେ ପ୍ରବଞ୍ଚିତ ହୁଏ ଶୟତାନ ଦ୍ୱାରା, କେମିତି ତାକୁ ଆପଣ ଜାଣିବେ, ତାର ଲକ୍ଷଣ ଗୁଡାକ କଣ ମୁଁ ଆଜି କହିବା ପାଇଁ ଚାହିଁବି। ଆପଣ ପ୍ରବଞ୍ଚିତ ହୋଇଛନ୍ତି କି ନାହିଁ କେମିତି ଜାଣିପାରିବେ? ପ୍ରଭୁଙ୍କ ଲୋକମାନେ, ପ୍ରବଞ୍ଚିତ ହୋଇଥିବା ଲୋକ ର ପ୍ରଥମ ଲକ୍ଷଣ ହେଉଛି ସେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିବ। ଆଉ ସେ ଜାଣି ପାରୁନଥିବ ଯେ ସେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛି। ଉଦାହରଣ ସ୍ୱରୂପ, ଆମେ ସାମସନ ଜୀବନରେ, ସାମସନ ଈଶ୍ୱର, କିନ୍ତୁ ଈଶ୍ୱର ଯେ ତାଙ୍କୁ ଛାଡ଼ି ଦେଇଥିଲେ, ସେ ଜାଣି ପାରୁନଥିଲେ। ପ୍ରଭୁଙ୍କ ଲୋକମାନେ, ଅନେକ ସେଇ ପ୍ରକାର ହୁଅନ୍ତି, ପରମେଶ୍ୱରରେ ଛାଡ଼ି ଦେଇଥାନ୍ତି। କାହିଁକି? ଯେଉଁମାନେ ପାପ କରିକି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଆନ୍ତି, ସେମାନଙ୍କୁ ଲାଗୁଥାଏ ମୁଁ ପ୍ରଭୁଙ୍କ ଠାରେ ଅଛି, କିନ୍ତୁ ସେମାନେ ଧୋକାରେ ଥାନ୍ତି। ସେମାନେ ଜାଣି ପାରନ୍ତି ନାହିଁ କି ପ୍ରଭୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ସାଉଲ ରାଜାକୁ ପ୍ରଭୁ ଛାଡ଼ି ଦେଇଥିଲେ ହେଁ ସେ ସିଂହାସନକୁ ଛାଡ଼ି ନଥିଲା। ସେ ସିଂହାସନରେ ବସିକି ପ୍ରଥମ ସାମୁଏଲ 13 ଅଧ୍ୟାୟରୁ ଆରମ୍ଭ କରିକି 31 ଅଧ୍ୟାୟ ପର୍ଯ୍ୟନ୍ତ ସେ ସିଂହାସନରେ ହିଁ ଅଛି। ସେ ଅଭିନୟ କରୁଛି ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ବୋଇଲା ପରି। ସେ ରାଜତ୍ୱ କରୁଅଛି, ଆସନ ପାଇଅଛି, ସେ ଅଧିକାର ଦେଖାଉଛି, ଯୁଦ୍ଧ ବି କରୁଛି, ଲୋକମାନଙ୍କର ନେତା ଭାବରେ ଦେଖାଯାଉଛି, ଲୋକମାନଙ୍କ ଉପରେ ରାଜା ପଦରେ ଅଛି, କିନ୍ତୁ ପ୍ରଭୁ ତା ସଙ୍ଗରେ ନାହାନ୍ତି। କେତେ ବଡ ପ୍ରବଞ୍ଚନା, ଭାବି ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ। ଏଣୁ ଆମେ ଖ୍ରୀଷ୍ଟିଆନ ବୋଲାଇଲେ ଆମେ କେବେ ହେଁ ନ ଭାବୁଛେ ଆମେ ପ୍ରଭୁଙ୍କ ଠାରେ ଅଛୁ। ଆମେ ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ଆଉ ଯଦି ପୂର୍ବ ପରି, ଅନେକ ଅତୀତର ଖୁବ ସାକ୍ଷ୍ୟ ଦିଅନ୍ତି। ସାମସନ ଭାବିଲା ମୁଁ ପୂର୍ବ ପରି ଝାଡ଼ିବି। ଝାଡ଼ିବା ପାଇଁ ଗଲା ବେଳକୁ ଆଉ ପୂର୍ବ ପରି କାମ ହେଉନାହିଁ। ଅନେକ ପ୍ରଭୁଙ୍କ ଲୋକମାନେ ଅତୀତର ବଡ ବଡ ସାକ୍ଷ୍ୟର କଥା ଆମେ ଶୁଣିଥାଉ ସେମାନଙ୍କ ମୁଖରୁ, କିନ୍ତୁ ପୂର୍ବ ପରି କାମ ହେଉନାହିଁ। ଏହା ଏକ ପ୍ରକାର ପତିତ ଅବସ୍ଥା, ପ୍ରବଞ୍ଚିତ ହୋଇଥିବା ଅବସ୍ଥା। ପ୍ରଭୁଙ୍କ ଲୋକମାନେ, ଏଣୁ ଏଇ ଲକ୍ଷଣକୁ ଦେଖି ଆମେ ଜାଣିପାରିବା ଯେ ଏଇ ବ୍ୟକ୍ତି ନିଜେ ହେଉ ବା ଅନ୍ୟ କେହି ହେଉ ପ୍ରବଞ୍ଚିତ ହୋଇଯାଇଅଛନ୍ତି। ଏହା ଏକ ପ୍ରକାରର ଲକ୍ଷଣ। ପ୍ରଭୁଙ୍କ ଲୋକମାନେ, ମୁଁ ଟିକିଏ କହିବା ପାଇଁ ଚାହିଁବି, ଶୟତାନ ଯେତେବେଳେ ପ୍ରବଞ୍ଚନା ଆଣେ, ତାର ଚତୁରତା କି ପ୍ରକାର, ତାହା ଆମେ ଟିକେ ଶାସ୍ତ୍ରରୁ ଦେଖିବା। ପଢନ୍ତୁ ଏବ୍ରୀ 3 ଅଧ୍ୟାୟ 13 ପଦ। ଏବ୍ରୀ 3 ଅଧ୍ୟାୟ 13 ପଦ। କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ। ଏବ୍ରୀ 3:13। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା କାଳେ ପାପର ପ୍ରବଞ୍ଚନା। ଏତିକି ଥାଉ। ପ୍ରଭୁଙ୍କ ଲୋକମାନେ, ପାପ ପ୍ରବଞ୍ଚନା କରେ। ସମସ୍ତେ ମୋ ସହିତ ଟିକେ ପାଳି ଧରନ୍ତୁ। ପାପ ପାପ ପ୍ରବଞ୍ଚନା କରେ। ପ୍ରବଞ୍ଚନା କରେ। ପଡୋଶୀ ଲୋକକୁ ଟିକେ ଅନେଇକି କୁହନ୍ତୁ, ପାପ ପୁଣି ଠକି ଦିଏ ବୋଲି କୁହନ୍ତୁ। କଣ କରେ ପାପ? ହେଲେ ସେ ଚୋରି ହେଉ, ବ୍ୟଭିଚାରୀ ହେଉ, ସେ ବ୍ୟଭିଚାର ହେଉ, ସେ ମଦ୍ୟପାନ ହେଉ, ସେ ଲୋଭ ହେଉ, ସେ ଟଙ୍କା ଲୋଭ ହେଉ, ସେ ଅନ୍ୟ କୌଣସି ପ୍ରକାର ପାପ ହଉ, ପାପ ହିଁ ଠକାମି ଅଟେ। ଆପଣ ଜଣେ ଲୋକ ଯଦି ଥରେ ଆପଣଙ୍କୁ ଠକିଲା, ଆପଣ ତାକୁ ଦ୍ୱିତୀୟ ଥର ବିଶ୍ୱାସ କରନ୍ତି କି? ଆଦୌ ନାହିଁ। କିନ୍ତୁ ମିଛ କହିବା ଲୋକ ଆଉ ଥରେ ମିଛକୁ କହିଥାଏ। କାହିଁକି ମିଛ ଛାଡି ପାରୁନାହାନ୍ତି ଯୁବା ପିଲାମାନେ? ବିଭିନ୍ନ ପ୍ରକାର ଅଶ୍ଳୀଳ ପାପରେ ଆସକ୍ତ। ଜାଣି ରଖନ୍ତୁ, ପାପ ବିଶ୍ୱସ୍ତ ବା ପାପ ସତ୍ୟାଚରଣ କରେ ନାହିଁ। ପାପ ବିଶ୍ୱସ୍ତ ନୁହେଁ, ପାପ ଦୟାଳୁ ନୁହେଁ, ପାପ ନ୍ୟାୟବାନ ନୁହେଁ, ପାପ ହଉଛି ପ୍ରବଞ୍ଚନାକାରୀ। ପ୍ରଭୁଙ୍କ ଲୋକମାନେ, ଶୟତାନ ନିଜେ ଆସିବ ନାହିଁ। ସିଏ କଣ କରିବ? ଆପଣଙ୍କ ସମ୍ମୁଖରେ ପାପକୁ ରଖିବ ସେ। ଆଉ ଶୟତାନ ନିଜେ ବହୁତ କମ ଜାଗାରେ ନିଜେ ଯାଇଛି। ପାଉଲଙ୍କ ନିକଟକୁ ନିଜେ ଗଲା, ଆୟୁବଙ୍କ ନିକଟକୁ ନିଜେ ଗଲା, ଯୀଶୁଙ୍କ ନିକଟକୁ ନିଜେ ଗଲା। ଆଉ ଏହା ବ୍ୟତୀତ ବାକି ସମସ୍ତଙ୍କ ପାଖକୁ ସେ କାହାରି ନା କାହାରିକୁ ମାଧ୍ୟମ କରିକି ସେ ପହଞ୍ଚିଛି। ମନେ ରଖିବେ, ଯେ କୌଣସି ପାପ ଆମେ କରୁ, ସେ ପାପ ଠକି ଦିଏ। ତା ମାନେ ପାପ ହଉଛି ଗୋଟିଏ ଚିଟର। ପାପ ପ୍ରବଞ୍ଚନା କରିବ ଆଉ ଶୟତାନ ଆମ ସମ୍ମୁଖରେ ପାପକୁ ଆଣିକି ଏମିତି ରଖାଇବ ଯେ, ଏମିତି ପ୍ରଦର୍ଶନ କରାଇବ ଯେ ଆମକୁ ପାପ ଭଲ ହିଁ ଲାଗିବ। ସେ ପାପ ଥରେ ଆମକୁ ପ୍ରବଞ୍ଚନା କରିଛି। ଆଜ୍ଞା, ଆମେ ଯେତେ ଲୋକ ଏଠାରେ ଅଛୁ, ପାପ କରିକି ଥରେ ନା ଥରେ ଦଣ୍ଡ ପାଇଛୁ ନା ନାହିଁ? ପାଇଛୁ। ହେଲେ ବି କାହିଁକି ସେ ପାପ ସହିତ ଆମର ସଙ୍ଗାତ ଛାଡୁନାହିଁ? କାହିଁକି ସେ ପାପ ସହିତ ମିତ୍ରତା ବନ୍ଦ ହେଉନାହିଁ? କାହିଁକି? ସେ ପରା ପ୍ରବଞ୍ଚନା କରେ, ସେ ପରା ଠକି ଦିଏ। କାହିଁକି ଛାଡି ପାରୁନାହ? କାରଣ ହେଉଛି, ଶୁଣନ୍ତୁ, କାରଣ ହେଉଛି ପାପ ସୁଖ ଦିଏ କ୍ଷଣିକ, ଆଉ ଦୁଃଖକୁ ଲୁଚାଇକି ରଖିଥାଏ ଅନେକ। କାହିଁକି ଲୋକେ ପାପ ଛାଡି ପାରନ୍ତି ନାହିଁ? ଜାଣି ଜାଣିକି ମଧ୍ୟ ପାପ କରନ୍ତି। କାହିଁକି? ପାପ ବଡା ମଜା ଦିଏ। କୋଉଠି ଲେଖା ଅଛି? ଏବ୍ରୀ 11ର 25 ପଢନ୍ତୁ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ବସ୍ ସହିତ ହୋଇଯାନ୍ତୁ। ମାଇକ୍ ଧରିବା ଲୋକ ଜଲ୍ଦି ପଢିବ। ମା, ତୁ ଅନ୍ଧାରେ ବସତା ନା, ଲାଇଟ୍ ନ ଦୁସବା ଜାଗାରେ ହିଁ ବସତା। बोलो यीशु मसीह की हालेलुया। ପାପ କ୍ଷଣିକ ସୁଖ ଦିଏ। ତା ମାନେ ସେ ମଦ୍ୟପାନ ହେଉ, ସେ ବ୍ୟଭିଚାର ହେଉ, ଭେଣ୍ଡିଆ ମାନେ ସେ ମୋବାଇଲରେ ହେଉଥିବା ଚକ୍ଷୁର ଅଭିଳାଷ ହେଉ ବା ଯୌବନ କାଳର ଅଭିଳାଷ ହେଉ ବା କୌଣସି ପ୍ରକାର ସୋସିଆଲ ମିଡିଆ ଦ୍ୱାରା ପାଉଥିବା ଭୋଗ ବିଳାସ ହେଉ, ପାପ ପୁଣି ଟିକେ ହିଁ ସୁଖ ଦେବ। ବାଇବଲ କହେ, ପାପ କ୍ଷଣିକ ସୁଖ ଦେବ। ହେଲେ ଆମ ଲୋକମାନଙ୍କୁ କଣ ସମସ୍ୟା ହୁଏ? ମାନେ ପାପ ପ୍ରଥମେ ସୁଖ ଦେଖାଏ। ସୁଖ ଦେଖାଇକି ଯେତେବେଳେ ସେ ସୁଖ ଖୋଜିବା ପାଇଁ ଜଣେ ଲୋକ ଆତୁର ହେଇଯାଏ, ଭାବ ବିଭୋଳ ହେଇଯାଏ, ସେ ସୁଖକୁ ଛାଡି ପାରେ ନାହିଁ। ସେ ସୁଖ ଟିକେ ଦେବ, ତାପରେ ଭୟଙ୍କର ଦୁଃଖରେ ପକାଇଦେବ। ଭାବି ଦେଖନ୍ତୁ ଆଜ୍ଞା, ଏଇଟା ଆମ ସହିତ ଠକାମି ନା ନାହିଁ? ଟିକେ ସୁଖ ଦେବ। ପାପ କରିବା ଲୋକକୁ ଲାଗୁଥିବ ଯେ ଏଇ ସୁଖଟାରୁ ବଡ ସୁଖ ନାହିଁ। ସେ ଯେ କୌଣସି ପାପ ହେଉ, ପାପର ଭୟାନକତାକୁ ଶୁଣନ୍ତୁ। ପାପ କ୍ଷଣିକ ସୁଖ ଦିଏ ଆଉ ଠକି ଦିଏ। ପୂର୍ବ କାଳରେ ଆମେ ଶୁଣୁଥିଲୁ ଗୋଟେ ଶବ୍ଦ, କଣ? ପିଲା ଚୋର, ଖଙ୍ଗାର। ଶୁଣିଛନ୍ତି ଆପଣ ମାନେ? ଖଙ୍ଗାର ନା ଶୁଣିଛନ୍ତି? ଦେଖିଛନ୍ତି ଖଙ୍ଗାରକୁ? ଦେଖିନାହାନ୍ତି? ଯାଇକି ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, କାଳେ ଦିଶିପାରେ ସେଠି। ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ଖଙ୍ଗାର ବା ଚୋର ମାନେ, ମଣିଷ ଚୋର ମାନେ ଆଜି ବି ଅଛନ୍ତି। ଆଜି ତାଙ୍କର ସିଷ୍ଟମ ଅପଡେଟେଡ ହେଇଯାଇଛି, ହ୍ୟୁମାନ ଟ୍ରାଫିକିଂ ବୋଲି କହୁଛନ୍ତି ସେଇଟାକୁ। ଛାଡନ୍ତୁ ସେ କଥା। ଥିଲୁ, ପିଲା ଚୋର ଖଙ୍ଗାର ମାନେ ବୁଲୁଛନ୍ତି, ଖରା ଦିନରେ ଦାଣ୍ଡରେ ଶୋଇବ ନାହିଁ, ପିଲାମାନଙ୍କୁ ଉଠେଇ ନେଇ ଯାଉଥିଲେ। ଦିନ ବେଳା ମଧ୍ୟ ପିଲାମାନଙ୍କୁ କଣ କରୁଥିଲେ? ଛୋଟ ଗୋଟିଏ ଟଫି, ଚକୋଲେଟ ଦେଖେଇବେ। ସାନ ପିଲା ଯଦି ଟଫି ବା ଚକୋଲେଟ କୁ ଦେଖିକି ଆଶାରେ ପଳେଇ ଆସିଲା, ସାଙ୍ଗେ ତାକୁ ଧରି ପାଟି ବନ୍ଦ କରି ଅଖା ଭିତରେ ପଶାଇ ଭାଗିସ। ସେ ପିଲା ଟଫି ବା ଚକୋଲେଟ ର ସୁଖ ପାଇବା ପାଇଁ ଆସୁଥିଲା, ସାରା ଜୀବନ ଦୁଃଖ ବା ବିପଦ ବା ମୃତ୍ୟୁ ବା ରୋଗ, ତାର କିଡନୀ କାଢି ଦଉଥିଲେ, ତାର ଆଖି କାଢି ଦଉଥିଲେ, ତାର ଜୀବନ ନଷ୍ଟ ହେଇଯାଉଥିଲା। ପ୍ରଭୁଙ୍କ ଲୋକମାନେ, ଶୟତାନ ଠିକ ସେମିତି, ସେ କ୍ଷଣିକ ସୁଖ ଦେବ। ଯୁବମାନେ, ଯଦି କେହି ବ୍ୟଭିଚାରରେ ଅଛ, ବ୍ୟଭିଚାର କ୍ଷଣିକ ସୁଖ ଦିଏ। ଦାଉଦକୁ ପଚାର, ସାମସନକୁ ପଚାର, ରୁବେନକୁ ପଚାର। କ୍ଷଣିକ ସୁଖ ପାଇଲେ, ସାରା ଜୀବନ ଦୁଃଖ ପାଇଲେ। ଏଇଟା ହେଉଛି ଶୟତାନର ଚାତୁରୀ। ଛାତ ଉପରେ ଦାଉଦ ଅନାଇଲା। କେତେ ଦିନ ଅନାଇଲା? କେତେ ଘଣ୍ଟା ଅନାଇଥିବ? କିନ୍ତୁ ସେ ଅନାଇବା ପାପ ପାଇଁ ସେ ଜୀବନ ସାରା ଆଖିରେ ଅଶ୍ରୁ ଝରାଇକି କାନ୍ଦିଛି। ଗୋଟିଏ ସ୍ତ୍ରୀକୁ ଭ୍ରଷ୍ଟ କଲା, କ୍ଷଣିକ ସୁଖ ପାଇଥିବ, କିନ୍ତୁ ସେ ପାପ ହେତୁରୁ ତା ଘରେ ମୃତ୍ୟୁ ଆସିଲା, ତା ପୁଅ ମରିଲା, ତାର ପିଲାମାନେ ଖଡ୍ଗରେ ହତ ହେଲେ। ପ୍ରଭୁଙ୍କ ଲୋକମାନେ, ପାପ କ୍ଷଣିକ ସୁଖ ଦିଏ, ଅନେକ ଦୁଃଖ ଦିଏ। କ୍ଷଣିକ ସୁଖ ଦେବ ଆଉ ଅନେକ ଦୁଃଖ ଦେବ। କେହି କେହି ଖଇନି ଛାଡି ପାରୁନାହାନ୍ତି, କେହି କେହି ପର୍ନୋଗ୍ରାଫି, ଭେଣ୍ଡିଆ ମାନେ ଛାଡି ପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ସେ ଯେ କୌଣସି ପାପରେ ଆପଣ ମାନେ ଅଛନ୍ତି, ମନେ ରଖିଥାନ୍ତୁ, ପାପ ଏକ ପ୍ରବଞ୍ଚନାକାରୀ ଅଟେ। ଆଉ ଶୟତାନ ପାପ ଦ୍ୱାରା ହିଁ ଆପଣଙ୍କ ଭିତରେ ଏଣ୍ଟ୍ରି ପାଏ। ପାପ ବିନା ସେ ଏଣ୍ଟ୍ରି କରିପାରିବ ନାହିଁ। ଏଣୁକରି ଶୟତାନ ପାପକୁ ହିଁ ସାମ୍ନାକୁ ଆଣେ। ଏଫିସିୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ଟିକେ ବାହାର କରନ୍ତୁ, ତାହାର 4 ଅଧ୍ୟାୟ ପଢନ୍ତୁ, ତାହାର 22 ପଦ ଟିକେ ପଢନ୍ତୁ। ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ, ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି। ପ୍ରବଞ୍ଚନା ରୂପକ ବିଳାସିତା, ଯେତେ ଭୋଗ ବିଳାସ ଆମେ କରୁ, ଏହା ଆମକୁ ଖାଲି ଠକି ଦିଏ। ପୁଣି ପିଲାମାନେ ମୋବାଇଲରେ ତାଲା ଲଗେଇକି ରଖିଛନ୍ତି, ଲୁଚି ଲୁଚିକି ମଜା ନେଉଛନ୍ତି। କେହି କେହି ତ ଝିଅ ଧନ୍ଦାର ମଜା ନେଉଛନ୍ତି, କେହି ପୁଅ ଧନ୍ଦାର ମଜା ନେଉଛନ୍ତି, କେହି ତ ପଇସା ପତ୍ରରେ ଅବିଶ୍ୱସ୍ତ ହେଇ ମଜା ନେଉଛନ୍ତି। କ୍ଷଣିକ ସୁଖ। ଇସ୍କାରିୟତ ଯିହୁଦା 3.5 ବର୍ଷ ଯୀଶୁଙ୍କ ଠାରେ, ଯୀଶୁଙ୍କ ସାଙ୍ଗରେ ରହିଲା, ଯୀଶୁଙ୍କ ସହିତ ଚାଲିଲା, ଯୀଶୁଙ୍କର ଖାଇଲା, ଯୀଶୁଙ୍କର ପିଇଲା, ଯୀଶୁଙ୍କର ତାଲିମ ନେଲା, ଯୀଶୁଙ୍କ ସହିତ ସେବା କଲା, କିନ୍ତୁ ପାପର ପ୍ରବଞ୍ଚନାରୁ ବାହାରି ପାରିଲା ନାହିଁ। ଜରୁରୀ ନାହିଁ। ଜଣେ ବହୁତ ଭଲ ସଂସ୍ଥାରେ ଅଛି, ବହୁତ ଭଲ ସେବା କରୁଛି, ତାର ଅର୍ଥ ନୁହେଁ କି ସେ ପାପର ପ୍ରବଞ୍ଚନାରେ ପଡି ନାହିଁ। ପ୍ରଭୁ ଯୀଶୁ ତାହାକୁ ଟଙ୍କାର ଇନଚାର୍ଜ କରିଦେଇଥିଲେ। ଟଙ୍କା ଦେଖୁଛି, କ୍ଷଣିକ ଲୋଭରେ ସେ ସାରା ଜୀବନ ପାଇଁ ନିଜକୁ ବିନାଶ ଆଡ଼କୁ ପକେଇ ଦଉଛି। ପ୍ରଭୁଙ୍କ ଲୋକମାନେ, ପାପର ପ୍ରବଞ୍ଚନା ବିଳାସପୂର୍ଣ୍ଣ ହେଇଥିବାରୁ ତାହା ଆମକୁ ଭଲ ଲାଗେ। କାହିଁକି? ଭୋଗ ବିଳାସ ଆମକୁ ଭଲ ଲାଗେ। ଏଣୁ ତଳେ 27 ପଦରେ କଣ ଲେଖା ଅଛି? 4:27ରେ। ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଶୟତାନକୁ ସ୍ଥାନ ଦିଅ ନାହିଁ। ତା ମାନେ ପାପ କଲେ ହିଁ ଶୟତାନ ସ୍ଥାନ ପାଏ। ତା ମାନେ ପାପ ଦ୍ୱାରା ଆମକୁ କ୍ଷଣିକ ସୁଖ ଦେଖାଇବ, ଠକିଦେବ, ପରେ ଦୁଃଖ ଆଣିଦେବ ସେ। ପ୍ରଭୁଙ୍କ ଲୋକମାନେ, ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ତାର 8 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ବହୁତ ବଢିଆ କଥା ଗୋଟେ ଲେଖା ଅଛି। 8 ଅଧ୍ୟାୟ ତାହାର 10 ପଦ ଟିକେ ପଢନ୍ତୁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମ୍ଭମାନଙ୍କ ଠାରେ ଥାନ୍ତି, ତାହା ହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ତାର 11, 12। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରୁ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପାପ ରାଜତ୍ୱ କରେ, କିନ୍ତୁ ଖ୍ରୀଷ୍ଟ ଥିଲେ ସେ ରାଜତ୍ୱ କରିପାରିବ ନାହିଁ। 6 ଅଧ୍ୟାୟର 12 ପଢନ୍ତୁ ରୋମୀୟ। ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ତା ମାନେ ପାପ ଗୋଟିଏ ରାଜତ୍ୱ କରିବା ପାଇଁ ବୋଲି ସୁଯୋଗ ପାଏ। ଥରେ ଯଦି ପାପ ସୁଯୋଗ ପାଇଗଲା, ପାପ ଦେଇକି ଶୟତାନ ରାଜତ୍ୱ କରିବାକୁ ଆରମ୍ଭ କରେ। ଶୟତାନ ଯୀଶୁ ଖ୍ରୀଷ୍ଟକୁ କହିଲା, ଉଚ୍ଚ ପର୍ବତକୁ ନେଇଗଲା, ସମସ୍ତ ରାଜ୍ୟ ଦେଖାଇଲା, କହିଲା ଏହା ଆମ୍ଭକୁ ସମର୍ପିତ। କେବେ ଆଜ୍ଞା ତାକୁ ଦିଆଯାଇଥିଲା? କିଏ ଦେଲା ଶୟତାନକୁ ସାମ୍ରାଜ୍ୟ? ଆଦମ ହବା। କାହିଁକି? ପାପ କରିବା ଦ୍ୱାରା ସମୁଦାୟ ଅଧିକାର ଆଦମ ହବାଙ୍କ ଠାରୁ ସେ ହରଣ କଲା। କ୍ଷଣିକ ନୟନର ଲୋଭଜନକର ପାପରେ ପଡି ସମୁଦାୟ ପୃଥିବୀର ଅଧିକାର ସେମାନେ ହରାଇ ବସିଲେ। ମନେ ରଖନ୍ତୁ, ବିଶେଷ କରି ଯୁବାମାନେ, ଯୁବତୀମାନେ, ଯୌବନ କାଳରେ ବିଭିନ୍ନ ପ୍ରକାର ପାପର ଅଭିଳାଷ ଜାଗି ଉଠେ। ଆଉ ମନେ ରଖ, ପାପ କ୍ଷଣିକ ସୁଖ ଦିଏ ଆଉ ଅନେକ ଦୁଃଖ ଦିଏ। ସାମସନ ଭାବି ପାରି ନଥିବେ କି ମୁଁ ବେଶ୍ୟାକୁ ଅନାଇଲି, ମୋର ଚକ୍ଷୁ ପାରି ଦିଆଯିବ। ବେଶ୍ୟା ପାଖକୁ ଗଲି, ମୋର ସବୁ ନଷ୍ଟ ହେଇଯିବ। କ୍ଷଣିକ ସୁଖ, ନୟନର ଲୋଭ ଜନକ ଦେଖିଲେ କ୍ଷଣିକ ସୁଖ। ଖାଇଲେ ଗୋଟିଏ ଫଳ, ସେ ଫଳ ଖାଇଲେ ପେଟ ପୁରିବା ବିଷୟ ବି ନାହିଁ, ଲୋଭ ପାଇଁ ଖାଇଲେ କ୍ଷଣିକ ସୁଖ। ପ୍ରଭୁଙ୍କ ଲୋକମାନେ, ଏଇ କ୍ଷଣିକ ସୁଖ ଶୟତାନ ଆଣିକି ସାମ୍ନାରେ ରଖିଦେବ, କିନ୍ତୁ ବୁଦ୍ଧିମାନ ଲୋକମାନେ ସେମାନେ ଯୋଉମାନେ ସେ କ୍ଷଣିକ ସୁଖକୁ ଛାଡିକି ପ୍ରଭୁଙ୍କ ଠାରେ ଅଳ୍ପ ଦୁଃଖ ସହିବା ପାଇଁ ରେଡି ହେଇଯାନ୍ତି, ଚିରକାଳ ସୁଖ ସ୍ୱର୍ଗରେ ପାଇବା ପାଇଁ ପ୍ରସ୍ତୁତ ହେଇଯାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବାଇବଲରେ ଯୋହନ 5 ଅଧ୍ୟାୟ ବାହାର କରନ୍ତୁ। 5 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଉଦାହରଣ ର କଥା ଦେଇଥିବା କଥା ଆମେ ଦେଖୁଛୁ। ଜଣେ ଲୋକ ବେସାଇଦା ପୁଷ୍କରିଣୀରେ 38 ବର୍ଷ ହେଲା ଶଯ୍ୟାଶାୟୀ ହେଇକି ଅଛି, ଆଉ ଯୀଶୁ ସେଠାକୁ ଯାଇକି ତାହାକୁ ସୁସ୍ଥ କରୁଛନ୍ତି। ତାହାର 13, 14 ପଦ ପଢନ୍ତୁ, କଣ ଲେଖା ଅଛି? କିନ୍ତୁ ସେ କିଏ, ତାହା ସେହି ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ତାପରେ ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଆଉ ପାପ କର ନାହିଁ। ତାହେଲେ ଏଥିରୁ ଜଣା ପଡୁଛି, ସେ ଲୋକର 38 ବର୍ଷର ଶଯ୍ୟାଶାୟୀ ହେବାର ଦଣ୍ଡ କାହିଁକି ତାହାକୁ ମିଳିଥିଲା? ପାପ। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଆଜ୍ଞା, ସେ 38 ବର୍ଷ ପାପ କଲା ନା କମ ପାପ କରି 38 ବର୍ଷର ଦଣ୍ଡ ପାଇଥିବ ସେ? କ୍ଷଣିକ ପାପ, ଦଣ୍ଡ କେତେ? 38 ବର୍ଷ। ବେଶୀ ଲମ୍ବା ପାପ କରିନଥିବ। ଆଉ ଯଦି ବାଇବଲରୁ ଦେଖିବା, କେଉଁମାନଙ୍କୁ ପ୍ରଭୁ ସେମିତି ଦଣ୍ଡ ଦିଅନ୍ତି? କେଉଁ ପାପ କରିବା ଲୋକକୁ ପ୍ରଭୁ ଖଟରେ ପକାଇ ଦିଅନ୍ତି? ବାଇବଲରୁ ଯଦି ଆମେ ଖୋଜି ବାହାର କରିବା, କେତେ ପ୍ରକାର ପାପ କରିବା ଲୋକମାନଙ୍କୁ ପ୍ରଭୁ ଶେଯରେ ପକେଇ ଦିଅନ୍ତି, ଶଯ୍ୟାଶାୟୀ କରନ୍ତି। ନମ୍ବର 1, ବ୍ୟଭିଚାରୀ। ବ୍ୟଭିଚାରୀ ପ୍ରକାଶିତ 2 ଅଧ୍ୟାୟ 21 ପଦ ପଢନ୍ତୁ। କାହାକୁ ପ୍ରଭୁ ଶଯ୍ୟାଶାୟୀ କରନ୍ତି? ଆମେ ତାହାକୁ ମନ ପରିବର୍ତ୍ତନ କରିବାକୁ ସୁଯୋଗ ଦେଲେ ହେଁ, ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କଲା ନାହିଁ। ହଁ, ମାଇକ ଧରିବା ଲୋକ ଦେଖୁଥ ମା। ହଁ, ଆମ୍ଭେମାନେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେ, ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ। ଶଯ୍ୟାଶାୟୀ କରିବୁ। ବେଶ୍ୟାବୃତ୍ତିରୁ ମନ ନ ପରିବର୍ତ୍ତନ କରିବା ଲୋକକୁ ପ୍ରଭୁ ଏମିତି ମାରନ୍ତି, ସେଥିରେ ପକେଇ ଦିଅନ୍ତି। ଇସ୍ରାଏଲର ରାଜା ଏମିତି ମାରିଲେ, ସେ ଶଯ୍ୟାଶାୟୀ ହେଇଗଲା। ଇକ୍ରଣ ଦେବତା ନିକଟକୁ ସେ ଯାଇଥିଲା। ଏଲିୟ କହିଲେ, କଣ ସଦାପ୍ରଭୁ ନାହାନ୍ତି ବୋଲି ଇକ୍ରଣର ବାଲ ସବୁକୁ ପଚାରିବା ପାଇଁ ଯାଉଅଛ? ତୁମେ ଯେଉଁ ଶଯ୍ୟାରେ ଅଛ, ତୁମେ ଉଠିବ ନାହିଁ। ଈଶ୍ୱର ବିହୀନ ହୋଇ ଯୋଉମାନେ ଦେବ ଦେବୀର ଈଶ୍ୱରକୁ ଯୋଉମାନେ ନିଜର ଈଶ୍ୱର ସ୍ଥାନ ଦିଅନ୍ତି, ପ୍ରମୁଖ ଲୋକମାନେ ପାପ, ଏହିପରି ଅନେକ ପାପ ଅଛି ଯାହାକି ଜଣକୁ ଶଯ୍ୟାରେ ପକାଇ ଦିଏ। ସେ ଭିତରୁ ଗୋଟିଏ ହଉଛି ବ୍ୟଭିଚାର। ଆଜି ବ୍ୟଭିଚାର ମଧ୍ୟ ଅପଡେଟେଡ ହେଇଯାଇଛି। ଆଜିକାଲି ପ୍ରମୁଖ ଲୋକମାନେ ସାବଧାନରେ ଶୁଣନ୍ତୁ। ଅନେକ ପ୍ରକାର ଲୋକ କାମୁକତାରେ ଆସକ୍ତ, ଯୌନ ଅଭିଳାଷରେ ଆସକ୍ତ। କେହି ତ ମନେ ମନେ, କେହି ତ ଶରୀରରେ, କେହି ତ ସମଲୈଙ୍ଗିକ ବିବାହରେ, କେହି ତ କୃତ୍ରିମ ଉପାୟରେ, ଯେକୌଣସି ପ୍ରକାରରେ ଏ ପାପ ସେମାନଙ୍କୁ ଭୟଙ୍କର ଭାବରେ ଠକି ଚାଲିଛି। ମନେ ରଖନ୍ତୁ, ପାପ କ୍ଷଣିକ ସୁଖ ଦିଏ, ଅନେକ ଦୁଃଖ ଦିଏ। ଏଇ ଲୋକ 38 ବର୍ଷ ଯାଏ ଶେଯରେ ପଡିଛି। ହେଇପାରେ ଥରେ ପାପ କରିଥିବ, ହେଇପାରେ 38 ବର୍ଷ ତ ସେ ପାପ କରିନାହିଁ, ହେଇପାରେ ଗୋଟିଏ ବର୍ଷ ପାପ କରିଥାଇପାରେ, କିନ୍ତୁ 38 ବର୍ଷ ସେ ଶେଯରୁ ଉଠି ପାରୁନାହିଁ। ସାବଧାନ, ତାର ନିଜର ହାତରେ ଖାଇ ପାରୁନାହିଁ, ନିଜେ ଦେହରେ ଲୁଗା ପିନ୍ଧି ପାରୁନାହିଁ, ନିଜେ ଚାଲି ପାରୁନାହିଁ, ସେ ଅନ୍ୟର ସାହାରାରେ ବଞ୍ଚୁଛି। ଆଉ ନିଜେ ଶୌଚାଳୟକୁ ବି ଯାଇପାରୁନଥିବ, ଅନ୍ୟର ସାହାଯ୍ୟରେ ସବୁ କରୁଛି, ନିଜେ ଶାନ୍ତିରେ ଶୋଇ ପାରୁନାହିଁ। କାହିଁକି? ପାପ କଲା ବେଳକୁ ଯଦି ଜଣା ପଡିଥାନ୍ତା ମତେ ଏତେ ଭୟଙ୍କର ଦଣ୍ଡ ମିଳିବ, କରିବାକୁ ସାହସ ମିଳିନଥାନ୍ତା। ଆଉ ଯୋଉ ଲୁଚି ଲୁଚିକି ପିଲାମାନେ ଯୋଉ ଗୁପ୍ତ ପାପ କରୁଛ, ହେଇପାରେ କ୍ଷଣିକ ସୁଖ ମିଳୁଛି, ତୁମେ ଠକାମିରେ ପଡୁଛ। ବଡ ଦୁଃଖ ଆସିବାକୁ ଯାଉଛି, ବଡ ଦୁଃଖ ଆସିବାକୁ ଯାଉଛି, ବଡ ବିପଦ ଆସିବାକୁ ଯାଉଛି। ଏଇଟା ହଉଛି ଶୟତାନର ପ୍ରବଞ୍ଚନା। ସେ କାହାରିକୁ ବି ପାପ କରାଏ, ଭଲ ଭଲ ଲୋକମାନଙ୍କୁ ବର୍ବାଦ କରିଦେଲା ସେ ପାପ କରାଇକି। କାହିଁକି? ସୁଖ ଦେଖାଇବ, ଭୋଗବିଳାସ ଦେଖାଇବ, ଏନ୍ଜୟମେଣ୍ଟ ଦେଖାଇବ। ଏସବୁ ଟେମ୍ପୋରାରୀ ଅଟେ, ଅସ୍ଥାୟୀ ଅଟେ। ଗୋଟିଏ ଛୋଟ ଉଦାହରଣ କହୁଛି, ଶୁଣନ୍ତୁ। ନର୍କ କେତେ ବର୍ଷ ପାଇଁ? ଗୋଟେ 100 ବର୍ଷ ପାଇଁ ହେଇଥିଲେ ଆମେ ଭାବିଥାନ୍ତେ ଯାହା ହଉ 100 ବର୍ଷ ତ, ତାପରେ ତ ଭଲରେ ରହିବା। ନର୍କ ନା 1000 ବର୍ଷ ପାଇଁ, ନା ଲକ୍ଷେ ବର୍ଷ ପାଇଁ, ନାଇଁ କୋଟିଏ ବର୍ଷ ପାଇଁ ବି ନାଇଁ, ଅରବ ବର୍ଷ ପାଇଁ ବି ନାଇଁ, ଅଥର୍ବ ବର୍ଷ ପାଇଁ ବି ନାଇଁ, ଖର୍ବ ବର୍ଷ ପାଇଁ ବି ନାଇଁ, ବିନ୍ଦୁ ବର୍ଷ ପାଇଁ ନାଇଁ। ବିନ୍ଦୁ ବୋଲି କହିଲେ 1ରେ 17ଟା ଶୂନ, ଲକ୍ଷେ ବୋଲେ 5ଟା ଶୂନ, କୋଟି ବୋଲି କହିଲେ 7ଟା ଶୂନ, ଆଉ ବିନ୍ଦୁ ବୋଲି କହିଲେ 17ଟା ଶୂନ। ଏତେ ଲମ୍ବା ସମୟ ନର୍କରେ ଦୁଃଖ ଯେ ଗୋଟେ 100, 200, 500, 1000 ବର୍ଷ ହେଇଥିଲେ ଅଲଗା କଥା। ସବୁଦିନ ସେ ସମୟ ସରିବ ନାହିଁ, କ୍ୟାଲେଣ୍ଡର ସରିବ ନାହିଁ, ବର୍ଷ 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 ସରିବ ନାହିଁ। ଚିରକାଳ ଦୁଃଖ କରିବା ପାଇଁ ଜଣେ ମଣିଷ 60, 70, 80, 90 ବୟସର ବର୍ଷର ପାପ ଯଥେଷ୍ଟ। ମଣିଷ କେତେ ବର୍ଷ ବଞ୍ଚେ? 70, 80। ଏ 70, 80 ବର୍ଷର ପାପ ଯଦି 70, 80 ବର୍ଷର ନର୍କଦଣ୍ଡ ମିଳିଥାନ୍ତା, ଆମେ କହିଥାନ୍ତେ ହଁ ଠିକ ଅଛି, ତାପରେ ତ ଭଲରେ ରହିବା। ଜେଲ ପରି ନାହିଁ, 8 ବର୍ଷ, 10 ବର୍ଷ, 12 ବର୍ଷ ଜେଲ ପରେ ମୁକ୍ତ ହେଇଗଲୁ। ନର୍କ ଜେଲ ଠାରୁ ଭୟଙ୍କର ନର୍କର ସିଷ୍ଟମ। ଥରେ ନର୍କ ଗଲେ ନର୍କରୁ ଫେରି ଆସିବାର ରାସ୍ତା ନାହିଁ। ଜେଲରୁ ଜଣେ ଫେରି ଆସିପାରିବ, ଜେଲ ଗଲେ ହେଇପାରେ ଅନ୍ୟ ଯେକୌଣସି ଉପାୟରେ ସୁଯୋଗ ଅଛି ଫେରି ଆସିବା ପାଇଁ। ଥରେ ଯଦି ପାପର ବେତନ ସାଙ୍କସନ ହେଇଗଲା, ଥରେ ଯଦି ନର୍କ ଆଡ଼କୁ ପାଦ ଚାଲିଗଲା, ପ୍ରଭୁଙ୍କ ଲୋକମାନେ, ଆଉ ସେଠାରୁ ମୁକୁଳିବାର ବାଟ ନାହିଁ, ଫେରିବାର ବାଟ ନାହିଁ। ତାମାନେ ଏହା ବାଇବଲୀୟ ଅଟୋର ସିଦ୍ଧାନ୍ତ ଅଟେ। କ୍ଷଣିକ ସୁଖର ଦଣ୍ଡ ବହୁତ ଲମ୍ବା ମିଳେ। ଲୁସିଫରକୁ ଦେଖନ୍ତୁ, ମନେ ମନେ ଗର୍ବୀ ହେଲା, ଚୋରି କରି ନାହିଁ, ବ୍ୟଭିଚାର କରି ନାହିଁ, ହତ୍ୟା କରି ନାହିଁ, ତାହାର ଦଣ୍ଡ ସ୍ୱରୂପେ ଚିରକାଳ ସେ ଶୈତାନରେ ପରିଣତ ହେଲା। ପରମେଶ୍ୱରଙ୍କୁ ଚିହ୍ନନ୍ତୁ। କେବଳ ସେ ପ୍ରେମକାରୀ ନୁହନ୍ତି, କେବଳ ସେ କ୍ଷମାବାନ ନୁହନ୍ତି, କେବଳ ସେ ଦୟାଳୁ ନୁହନ୍ତି। ଆଜି ଅନୁଗ୍ରହ ଯୁଗ ବୋଲି ଆପଣ କେହି କେହି ବସି ବସି ଭାବୁଥିବେ, ମୁଁ ତ ଏତେ ପାପ କରିଛି, କାହିଁ କଣ ଦଣ୍ଡ ମିଳିଲା? ଦଣ୍ଡ ମିଳେ ନାହିଁ, ଏଥିପାଇଁ ମିଳେ ନାହିଁ କି ପ୍ରଭୁ ଆପଣଙ୍କୁ ଗୋଟେ ଶେଷ ୱାର୍ଣ୍ଣିଂ ହୁଏତ ଏ ସଭାରେ ଦଉଛନ୍ତି। ସେ ୱାର୍ଣ୍ଣିଂ ଦିଅନ୍ତି, ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅନ୍ତି ନାହିଁ, ସେ ଧୈର୍ଯ୍ୟ ଧରନ୍ତି। ମୁଁ ଅନେକ ଥର କହିଛି, ଦାଉଦ ପାପ କଲା ପରେ ବି 10 ମାସ ଯାଏ ତାକୁ ଦଣ୍ଡ ମିଳେ ନାହିଁ। ପ୍ରଭୁଙ୍କ ଲୋକମାନେ, 70, 80, 90 ବର୍ଷର ପରମାୟୁର ପାପର ଦଣ୍ଡ ଯଦି କୋଟି କୋଟି ଅଥର୍ବ ଅଥର୍ବ ବିନ୍ଦୁ ବର୍ଷ, ଯାହାର ବର୍ଷର ସମାପ୍ତି ହେବ ନାହିଁ, ରୋଦନ ସମାପ୍ତି ହେବ ନାହିଁ, ଦାନ୍ତ କଡ଼ମଡ଼ ହେବା ସମାପ୍ତି ହେବ ନାହିଁ, ଜଳିବା ସମାପ୍ତି ହେବ ନାହିଁ, ବେଦନା ସମାପ୍ତି ହେବ ନାହିଁ। ନିଆଁ ଯଦି ଟିକିଏ ଲାଗିଗଲେ ସପ୍ତାହ 10 ଦିନ ଲାଗି ଯାଉଛି ଦେହରେ ସୁସ୍ଥ ହେବା ପାଇଁ। ମୃତ୍ୟୁ ନାହିଁ ସେଠାରେ, ଅନନ୍ତ ଜ୍ୱାଳା, ଅନନ୍ତ ଦୁଃଖ, ଅନନ୍ତ ବିପଦ। ଏତେ ଭୟଙ୍କର ବିପଦରେ ଆମକୁ ନେଇକି ଯିବା ପାଇଁ ଶୟତାନ ଏ ଅଳ୍ପ ଜୀବନର ବର୍ଷର ପରମାୟୁରେ କ୍ଷଣିକ ପାପର ସୁଖ ଦେଇକି ଯଦି ଆମକୁ ଭକୁଆ ବନାଉଛି, ତାମାନେ ଭାବି ଦେଖନ୍ତୁ ଆମେ କେଡ଼େ ମୂର୍ଖ ଗୁଡାକ ଅଟୁ। ହିତୋପଦେଶର ଗୋଟେ କଥା ମତେ ମନେ ପଡୁଛି, କୁକ୍ରିୟା ତ୍ୟାଗ କରିବାର ହିଁ ବୁଦ୍ଧି। ବୁଦ୍ଧି କିଏ ବୁଦ୍ଧିମାନ? ଯେ କୁକ୍ରିୟା ତ୍ୟାଗ କରେ। କାହିଁକି ବୁଦ୍ଧିମାନ ସିଏ? ସେ କ୍ଷଣିକ ସୁଖ ପାଇବ ନାହିଁ, ସେ ଅନନ୍ତ ସୁଖ ସ୍ୱର୍ଗରେ ପାଇବ। ସେ କାହିଁକି ବୁଦ୍ଧିମାନ ବୋଲି କୁହାଗଲା? କୁକ୍ରିୟା ତ୍ୟାଗ କରୁ କରୁ ମେଡିକାଲ ସାଇନ୍ସର ନଲେଜ ଆସିଯିବ ନାହିଁ, ସେ ବୁଦ୍ଧି ପାଇବ ନାହିଁ, ସାଇଣ୍ଟିଷ୍ଟର ବୁଦ୍ଧି ପାଇବ ନାହିଁ, ବା ସେ ଏଗ୍ରିକଲଚରର ବୁଦ୍ଧି ପାଇବ ନାହିଁ। କୁକ୍ରିୟା ତ୍ୟାଗ କରିବା ଲୋକକୁ ବାଇବଲ ବୁଦ୍ଧିମାନ ନାମ ଦେଉଛି। କାହିଁକି? ସେ କ୍ଷଣିକ ସୁଖ ଯାହା କୁକ୍ରିୟାରେ ମିଳେ ତାହା ସେ ଚାହୁଁନାହିଁ, ଅନନ୍ତ ଦୁଃଖ ପକାଇଦେବ, ଅନନ୍ତ ବିପଦରେ ପକାଇଦେବ ଏ କ୍ଷଣିକ ସୁଖ। ବୁଦ୍ଧିମାନ ଲୋକମାନେ କ୍ଷଣିକ ପାପର ସୁଖକୁ ଛାଡି ଦିଅନ୍ତି। ଆଉ ଜାଣିଛନ୍ତି ବୁଦ୍ଧିମାନ ସେମାନେ କାହିଁକି? ଅନନ୍ତ ଦୁଃଖରେ ପକାଇଦେବ ଏ କ୍ଷଣିକ ପାପ। ଆପଣ ଯଦି ଥରେ ଜାଣି ଯାଇଛନ୍ତି, ମୁଁ ପ୍ରଥମରେ ପଚାରିଲି, ଆମେ ସମସ୍ତେ ଏଠାରେ ଥରେ ନା ଥରେ ପାପ କରି ଦଣ୍ଡ ପାଇଛୁ। ଆପଣମାନେ ନିଶ୍ଚୟ ପାଇଥିବେ, ମୁଁ ବି ପାଇଛି। ଛୋଟ ଗୋଟେ ଭୁଲ କଲୁ, ପ୍ରଭୁ ପିଟନ୍ତି। ଯଦି ଆମେ ଥରେ ଭୁଲ କରିକି ଦଣ୍ଡ ପାଇଛୁ, ତାମାନେ ପାପର ଆନନ୍ଦ ନେଲା ବେଳକୁ କ୍ଷଣିକ ଆନନ୍ଦ ତ ମିଳିବ, କିନ୍ତୁ ବଡ ଦଣ୍ଡ ମିଳେ। ଯଦି ଥରେ ଆମେ ପ୍ରବଞ୍ଚିତ ହୋଇଅଛୁ, ଆଉ ଥରେ କାହିଁକି ଆମେ ସତର୍କ ହେଉନା? ତାମାନେ ଆମକୁ ବୁଦ୍ଧି ନାହିଁ। ପ୍ରଭୁଙ୍କ ଲୋକମାନେ, ଏହା ହଉଛି ପାପର ଭୟାନକତା। ଆଜିକାଲି ପିଲାମାନେ ମୋବାଇଲରେ ବିଭିନ୍ନ ପ୍ରକାର ପାପରେ କ୍ଷଣିକ ମଜା ନେଉଛନ୍ତି। ମନେ ରଖିଥାନ୍ତୁ, ଏ ପାପ ବଡ ସଜା ଦେବ। पाप का मजा क्षण भर का है, परंतु उसका सजा बहुत देर का है। सावधान। ନୂତନ ନିୟମର ଚାରି ଗୋଟି ଘଟଣା ଆପଣଙ୍କ ସମ୍ମୁଖରେ ରଖିବି, ଯୋଉମାନେ କି ନିଜ ନିଜ ବୁଦ୍ଧିରେ ଆଉଜି ପଡିକି ପ୍ରବଞ୍ଚିତ ହେବେ ବିଚାର ଦିନରେ। ଆମର ପ୍ରସଙ୍ଗ ମଧ୍ୟ ଆସନ୍ତା କାଲିକି ଦେଖିବା, ମୃତ୍ୟୁ ବିଚାର। ବିଚାର ଦିନରେ ଚାରି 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 ଗୋଟି ଘଟଣା କହିବି, ଏପରି ଅନେକ ଘଟଣା ଅଛି। ସେମାନେ ନିଜେ ପ୍ରବଞ୍ଚିତ ହେବେ, ତାମାନେ ସେମାନେ ଏବେ ଧୋକାରେ ଅଛନ୍ତି। ପ୍ରଥମ ଦଳ ବାମ ପାର୍ଶ୍ୱସ୍ଥ ଦଳ, ଯୋଉମାନେ କି ଛାଗ ଅଟନ୍ତି। ପଢନ୍ତୁ ମାଥିଉ 25 ଅଧ୍ୟାୟ 41ରୁ ଆରମ୍ଭ କରି ଶେଷ ଯାଏ, ଜଲ୍ଦି ପଢ। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ପ୍ରଭୁ ଏହା କହୁଛନ୍ତି, ଶୟତାନ ପାଇଁ ଯୋଉ ସ୍ଥାନ ରେଡି ହେଇଛି ସେଇ ସ୍ଥାନକୁ ପଳାୟନ କର। ଏମାନଙ୍କର ଭୁଲ କଣ ଥିଲା? ତଳକୁ ପଢନ୍ତୁ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ ନାହିଁ; ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ; ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ; ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ; ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ସଂଖୋଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରି ନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଏଇ ଲୋକମାନେ ବହୁତ ବଡ ପ୍ରବଞ୍ଚିତ ହେବାକୁ ଯାଉଛନ୍ତି। ଏମାନେ କାହିଁକି ପ୍ରବଞ୍ଚିତ ହେବେ ବିଚାର ଦିନରେ? ଏମାନେ ଯୀଶୁଙ୍କୁ ଜାଣି ପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ। ବିଚାର ଦିନରେ ଏମାନଙ୍କୁ ପ୍ରଭୁ କହିବେ, କଣ କହିବେ? ଏମିତି କହିବେ ନାହିଁ ତମେ ଡୁବନ ନେଇନ, ଏମିତି କହିବେ ନାହିଁ ତମେ ପବିତ୍ର ଆତ୍ମା ପାଇନ, ଏମିତି କହିବେ ନାହିଁ ତମେ ମନ ପରିବର୍ତ୍ତନ କରିନ, ଏମିତି କହିବେ ନାହିଁ ତମେ ପ୍ରଭୁଭୋଜ ଖାଇନ। ଏଥିରୁ କଣ ଜଣା ପଡୁଛି ଜାଣିଛନ୍ତି? ଏମାନେ ମନ ପରିବର୍ତ୍ତନ କରିଥିଲେ, ଡୁବନ ନେଇଥିଲେ, ଏମାନେ ପବିତ୍ର ଆତ୍ମା ପାଇଥିଲେ, ଏମାନେ ବାକ୍ୟ ପାଇଥିଲେ, ଏମାନେ ପ୍ରଭୁଭୋଜ ଖାଇଥିଲେ, ସବୁ ବିଷୟ ଠିକ ଥିଲା ଏମାନଙ୍କର। କିନ୍ତୁ ଏମାନଙ୍କର ଗୋଟିଏ ଭୁଲ, ଏମାନେ ମହାମୁସ୍କା ଜାତି। କି ଜାତି? ମୁସ୍କା ବୁଝୁଛନ୍ତି ପରା? ହଁ, ସବୁ ଏମାନଙ୍କର ଠିକ ଅଛି, ଚାରିଟି ନାହିଁ। ଏମାନେ ଭାବୁଛନ୍ତି ଆମେ ତ ଚର୍ଚ୍ଚରେ ଭଲ ଗିର୍ଜା ପ୍ରାର୍ଥନା କରୁଛୁ, କି ଦମଦାର ୱରସିପ କରୁଛୁ, କେତେ ବାଇବଲ ଜ୍ଞାନ ଆମର ଅଛି, ଆମେ ସବୁ ଠିକ କରୁଛୁ, ଆମେ ତ ସ୍ୱର୍ଗ ଯିବୁ। ବିଚାର ଦିନରେ ଏମାନଙ୍କ ପାଇଁ ଧୋକା ହେଇଯିବ। କାହିଁକି ଧୋକା? ଯୀଶୁ ଏମାନଙ୍କୁ ଗୋଟିଏ କଥା କହିବେ, ଏଥିରୁ ଜଣା ପଡୁଛି ବାକି ସବୁ ବିଷୟରେ ଏମାନେ ପାସ୍ ଥିଲେ। କେମିତି କହିବା ପାସ୍ ଥିଲେ? ବିଚାର ଦିନରେ କଣ ଖାଲି ଗୋଟିଏ ମାର୍କ ହେତୁରୁ ତାଙ୍କୁ ନରକ ପଠାଇ ଦିଆଯିବ କି? ନାଇଁ। ପ୍ରଭୁଙ୍କ ଲୋକମାନେ ଅନେକ ବିଷୟରେ ସେମାନେ ଠିକ ଥାଇପାରନ୍ତି, କିନ୍ତୁ ଏହା ବାଇବଲର ଗୋଟିଏ ମେଜର ବିଷୟ ଅଟେ, କ୍ଷୁଦ୍ର ବିଷୟ ନାହିଁ। କଣ? ଯୀଶୁ କହିଲେ, ମୁଁ କ୍ଷୁଧିତ ଥିଲି। ନମ୍ବର 1। ଏମାନେ କହିଲେ, ପ୍ରଭୁ, କାହିଁ ଦାଢି ବାଲା ଲୋକ ତ କେବେ ଆମର ଘରକୁ ଆସିନାହିଁ। ଭେଣ୍ଡିଆ ଲୋକ, ସୁନ୍ଦରା ଲୋକ, ଦାଢି ରଖିଥିବା ଲୋକ କେବେ ତ ଆମେ ଦେଖିନୁ ଆମର ଘରକୁ କି ଆମ ଚର୍ଚ୍ଚରେ ଆସିବାଟା କେବେ ଆମେ ଦେଖିନୁ। ମୁଁ କ୍ଷୁଧିତ ହେଇକି ଆସିଥିଲି, ତୁମେ ମତେ ଖାଇବାକୁ ଦେଲ ନାହିଁ। ଆମେ ଖାଇବାକୁ ଦେଇନୁ। କେବେ ପ୍ରଭୁ ଆପଣ ଆସିଲେ? ଏମାନେ କଣ ଭାବୁଛନ୍ତି? କରୁଣାମୟୀରୁ, ଦୟା ସାଗରର ବା ପ୍ୟାସନ ଅଫ ଖ୍ରାଇଷ୍ଟ ଯୀଶୁ ଆସିବେ ତ ଏମାନେ ତାଙ୍କୁ ଘରେ ଖାଇବାକୁ ଦେବେ। ଏମାନେ ସେ ଅପେକ୍ଷାରେ ଅଛନ୍ତି। କିନ୍ତୁ ଯୀଶୁ କୋଉ ରୂପରେ ଆସୁଛନ୍ତି? ଆପଣଙ୍କ ଗାଁର, ଆପଣଙ୍କ ସାହିର, ଆପଣଙ୍କ ଅଞ୍ଚଳର ଜଣେ ଲୋକ। ସେଠାରେ କୌଣସି ଧର୍ମର ନାଁ ଦିଆଯାଇ ନାହିଁ, କୌଣସି ସମ୍ପ୍ରଦାୟ, କୌଣସି ଚର୍ଚ୍ଚର ନାଁ ଦିଆଯାଏ ନାହିଁ। କୁହାଗଲା, ମୁଁ କ୍ଷୁଧିତ ଥିଲି। ତାମାନେ ଜଣେ ଲୋକକୁ ଆପଣ କ୍ଷୁଧିତ ଦେଖୁଛନ୍ତି, ତାକୁ ଏମିତି ଦେଖନ୍ତୁ କି ସେ ଯୀଶୁ ସେଠି ଠିଆ ହେଇଛନ୍ତି। ଲୋକମାନେ, ମୁଁ ତୃଷିତ ଥିଲି। କେବେ ପ୍ରଭୁ ଆପଣ ତୃଷିତ ଥିଲେ? ଆମେ ତ କୋଲ୍ଡ ଡ୍ରିଙ୍କସ ବହୁତ ଲୋକ ପିଆଇଛୁ, ମଉଲ ସଲପ ମଧ୍ୟ ପିଆଇଛୁ ଆମେ। କେବେ ଆପଣ ତୃଷିତ ଥିଲେ ପ୍ରଭୁ, ଆମେ ଆପଣଙ୍କୁ ପାଣି ଦେଇନୁ? ଆମେ ଏତେ ଜଳ ପାନ ବ୍ୟବସ୍ଥା ସବୁ କରେଇଥିଲୁ, କେବେ ପ୍ରଭୁ ଆପଣ ଆସିଥିଲେ? ଏମାନେ ଜାଣି ପାରିଲେ ନାହିଁ। ମୁଁ ସକାଳେ କହୁଥିଲି, ଇଗ୍ନୋରେନ୍ସ, ଅଜ୍ଞାନତା। ଏମାନେ ନିଜର ଆଇଡିଓଲୋଜିରେ ବଞ୍ଚୁଛନ୍ତି। ଏଣୁ ଏମାନଙ୍କୁ ଧୋକା ହେଇଯିବ ବିଚାର ଦିନରେ। କେବେ ପ୍ରଭୁ ଆପଣ ପ୍ରବାସୀ ଥିଲେ, ଆମେ ଘରେ ଆପଣଙ୍କୁ ଡାକି ନାହୁଁ? କେବେ ଆପଣ ପୀଡ଼ିତ ଥିଲେ ପ୍ରଭୁ? କେବେ ଆପଣ ଜେଲରେ ଥିଲେ ପ୍ରଭୁ? କେବେ ଆପଣ ଉଲଙ୍ଗ ଥିଲେ ପ୍ରଭୁ, ଆମେ ଲୁଗା ଦେଇନା? ଆମ ଲୋକମାନେ ଲୁଗା କାହାକୁ ଦିଅନ୍ତି? ଖାଇ ଖାଇକି, ଖାଇ ଖାଇକି 36 ଅଣ୍ଟା ଯଦି 40 ହେଇଗଲା, ଆଉ ସେ ପ୍ୟାଣ୍ଟ ହବ ନାହିଁ। ମାନେ ମନେ ପକେଇବେ, ଗୋଟେ ଗରିବ ବିଶ୍ୱାସୀ ଆସୁଛି ନାଇଁ କି, ତାକୁ ଦେଇଦିଅ ଏଇଟା। ସେ ଗରିବ ଲୋକର ଅଣ୍ଟା 40 ଥିବ କି ଆଜ୍ଞା? ତାର ଅଣ୍ଟା 34 ଥିବ। ସେ ବାପଡ଼ା ନେଇକି ତାକୁ ସିଲାସିଲି କରି, ସେ ଟାଣି ଅଟାରି କରି ଦୌଡ଼ି ଗୋଟେ ଲଗେଇ କରି ପିନ୍ଧିବ ସେ। ହେଲେ ଏମାନେ ମନେ ମନେ ଖୁସି ହେଇଯିବେ, ଆମେ ଗରିବ ମାନଙ୍କୁ ଦେଲୁ। ମା ମାନେ କଣ କରିବେ? ଶାଢୀ ପିନ୍ଧି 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 ପୁରୁଣା ହେଇଗଲା, କୁତରା ହେଇଗଲା ସେ ଶାଢୀ। ଏବେ ସେ ଶାଢୀ ଆଉ ଭଲ ଲାଗୁନାହିଁ, ଦାନ ଦେଇଦିଅ। ଆଲମିରା ଖୋଲୁ ଖୋଲୁ ପୁରା ଓଜାଡି ହେଇଯିବ ଶାଢୀ, ଏତେ ଶାଢୀ ଥାଉଛି। ହେଲେ ଆପଣ ଜାଣି ପାରୁଛନ୍ତି ତ ଆପଣ କାହାକୁ ଦଉଛନ୍ତି? କିଏ ସେ ଦୀନହୀନ, ଦରିଦ୍ର, ଉଲଙ୍ଗ? ପ୍ରମୁଖ ଲୋକମାନେ, ଯୀଶୁ କହୁଛନ୍ତି ମୁଁ। ଆପଣଙ୍କ ଘରେ ଯୀଶୁ ଯଦି ଆସିଗଲେ ଆପଣ ପୁରୁଣା ଲୁଗା ଦେବେ କି? ଯୀଶୁ ଯଦି ଆସିଯିବେ, ଆପଣ କଣ ପୁରୁଣା ଖାଦ୍ୟ ଦେବେ କି? ପ୍ରମୁଖ ଲୋକମାନେ, ଆମ ଲୋକମାନେ କେବଳ ଖ୍ରୀଷ୍ଟିଆନ ରୀତି ନୀତିରେ ଅଭ୍ୟସ୍ତ। ଯାହା ଦ୍ୱାରା ଆମେ ସ୍ୱର୍ଗ ଯାଇପାରିବା, ସେ କାମ ବିଷୟରେ ଅଭ୍ୟସ୍ତ ନାହାନ୍ତି। ଧୋକା। ଅନେକ ଖ୍ରୀଷ୍ଟିଆନ ଲୋକମାନେ, ଅନେକ ପ୍ରଭୁଙ୍କ ଲୋକମାନେ ଏତେ ଲୋଭୀ ଯେ ନିଜର ଦେହର ଜ୍ୱର ମଧ୍ୟ କାହାକୁ ଦେବେ ନାହିଁ, ଏତେ ଲୋଭୀ। ମୁଁ ଆପଣମାନଙ୍କୁ ଗୋଟେ ପରାମର୍ଶ ଦେବି। ଆପଣ ଦଶମାଂଶ ଦଉଛନ୍ତି, କିଛି ବଡ କଥା ନାହିଁ। ଆପଣ ଅଧିକ ଦିଅନ୍ତୁ। କମ ସେ କମ 20% ପ୍ରଭୁଙ୍କ ପାଇଁ ବାହାର କରନ୍ତୁ। 10%, ମୋର ପରାମର୍ଶ ଏହା, 10% ଆପଣ ନିଜ ଚର୍ଚ୍ଚରେ ବା ପାଳକକୁ ଯେମିତି ଦେବାର ନିୟମ ସେମିତି ଦିଅନ୍ତୁ। ବାକି 10% ଖୋଜନ୍ତୁ, କିଏ କିଏ ଗାଁରେ ପୀଡ଼ିତ ଅଛନ୍ତି, କିଏ କିଏ ଅଭାବରେ ବଞ୍ଚୁଛନ୍ତି, କିଏ କିଏ ସେ କ୍ଷୁଦ୍ରତମ, କିଏ ସେ କ୍ଷୁଦ୍ରତମ ପାଳକ ପ୍ରଚାରକ, କିଏ ସେ କ୍ଷୁଦ୍ରତମ ବ୍ୟକ୍ତି, କିଏ ସେ ଦୁର୍ବଳ ଲୋକ, ତା ପାଇଁ ନୂଆ କିଣିକି ଦିଅନ୍ତୁ, ପୁରୁଣା ଦିଅନ୍ତୁ ନାହିଁ। କାହିଁକି? ଆପଣ କାହାକୁ ଦଉଛନ୍ତି? ଯୀଶୁଙ୍କୁ। ଯୀଶୁଙ୍କୁ ପୁରୁଣା ଦେବ କି? ଏମାନେ ଚିହ୍ନି ପାରିଲେ ନାହିଁ। ଯଦି ଆମେ ଜଣେ ଉଲଙ୍ଗ, ଦରିଦ୍ର, ଦୀନହୀନ, ଭାଗା, ଦୁର୍ବଳ, ପୀଡ଼ିତ ଲୋକ ପାଇଁ କରୁଛୁ, ଯୀଶୁଙ୍କ ପାଇଁ କଲା ପରେ ଯଦି ଆମେ କରିବା, ସେଦିନ ପ୍ରଭୁ ଆମକୁ ବାମ ପାର୍ଶ୍ୱରେ ରଖିବେ ନାହିଁ, ଦକ୍ଷିଣ ପାର୍ଶ୍ୱରେ ରଖିବେ। ଏ ଅଳ୍ପ ଦିନର ଲୋଭାକ୍ରାନ୍ତ ହେତୁ ଅନନ୍ତ ଶାସ୍ତି। ସେଦିନ ସେମାନେ ଧୋକାରେ ରହିଯିବେ। ଏଇଟା ଗୋଟିଏ ଦଳ। ଆଉ ଗୋଟିଏ ଦଳ, ବଡ ଇଣ୍ଟରେଷ୍ଟିଂ ଦଳ, ସେଇଟା ମାଥ୍ୟୁ 7:21ରେ ଥିବା ଦଳ, 21:22ରେ ଥିବା ଦଳ। ସେଦିନ ସେମାନେ କହିବେ, ପ୍ରଭୁ, ଆମେ ତୁମ ନାଁରେ ଭାବବାଣୀ କହିଲୁ, ତୁମ ନାଁରେ ଭୂତ ଛଡାଇଲୁ, ତୁମ ନାମରେ ଆଶ୍ଚର୍ଯ୍ୟ କର୍ମ କଲୁ। ଯୀଶୁ କହିବେ, ମୁଁ ଜାଣି ନାହିଁ ତମକୁ। ଏମାନେ ଯୀଶୁଙ୍କୁ ଜାଣିଛନ୍ତି, କିନ୍ତୁ ଯୀଶୁ ଏମାନଙ୍କୁ ମୂଳକୁ ଜାଣିନାହାନ୍ତି, ବିଲକୁଲ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଏମାନଙ୍କର ଦୋଷ କଣ? ଭାବବାଣୀ ଭୁଲ ନୁହେଁ, ରୋଗ ସୁସ୍ଥତା ବି ଭୁଲ ନୁହେଁ, ଆରୋଗ୍ୟ ଆଶ୍ଚର୍ଯ୍ୟ କର୍ମ ବି ଭୁଲ ନୁହେଁ। ଏମାନଙ୍କର ଭୁଲ କଣ? ପ୍ରଭୁଙ୍କ ଇଚ୍ଛା ବାହାରେ ଏମାନେ ସେବା ଚଲେଇଛନ୍ତି। ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେବା କରିବା ଲୋକକୁ ପ୍ରଭୁ ଜାଣନ୍ତି, ଚିହ୍ନନ୍ତି। ଏମାନେ ଭାବୁଛନ୍ତି ପ୍ରଭୁଙ୍କ ଇଚ୍ଛା ବାହାରେ ମନ ଇଚ୍ଛା ମୁଁ ପ୍ରଫେଟିକ ମିନିଷ୍ଟ୍ରି କରିଦେବି, ମୁଁ ରୋଗ ସୁସ୍ଥ ସେବା କରିଦେବି। ଆଜ୍ଞା, ରୋଗ ସୁସ୍ଥ ହେଉଥିବ, ଭାବବାଣୀ ବି ଠିକ ଠାକ ଚାଲିଥିବ, ମିରାକେଲ ବି ଚାଲିଥିବ, କିନ୍ତୁ ପ୍ରଭୁଙ୍କ ଇଚ୍ଛା ତାହା ନଥିବ। ତାମାନେ ଏହାକୁ ଏକ୍ସପ୍ଲେନ କରିବା ପାଇଁ ବହୁତ ସମୟ ଦରକାର, ମୁଁ ସମୟ ନେବାକୁ ଚାହୁଁନାହିଁ। ତାମାନେ ଏମାନେ ସେବା କରିବା ପୂର୍ବରୁ ପ୍ରଭୁଙ୍କ ଇଚ୍ଛା ଲୋଡ଼ିବା ଦରକାର। ମତେ ଗୋଟେ ବିରାଟ ବଡ ମଣ୍ଡଳୀର ଅଫର ଆସିଥିଲା 20 ବର୍ଷ ତଳେ। ସେତେବେଳେ ମୋ ପାଖରେ ବିଲକୁଲ ପଇସା ନାହିଁ। ମାସକୁ 1500, 2000 ମୁସ୍କିଲରେ ମିଳିଯାଉଥିଲା 20 ବର୍ଷ ତଳେ। ବଡ ଅସୁବିଧାରେ ବଞ୍ଚୁଥିଲି। ଆଉ ସେ ମଣ୍ଡଳୀରେ ସେତେବେଳେ ପାଖାପାଖି 20-25 ହଜାର ଟଙ୍କା ପାଇଥାନ୍ତି। ମୁଁ ପ୍ରାର୍ଥନା କଲି, ମତେ ପ୍ରଭୁ କିଛି ଜଣେଇଲେ ନାହିଁ। ମତେ କେହି କେହି ଭକୁଆ ବୋଲି କହିଲେ। ଆମକୁ ହେଲେ ସେ ଅଫର ଆସିଥାନ୍ତା କି? ଆମକୁ ଟିକେ ଲାଇନ ଅପ୍ କରିଦଉନୁ। ଏବେ ସେ ମଣ୍ଡଳୀର ଲୋକମାନେ କହୁଛନ୍ତି, ଆଜ୍ଞା, ଭଲ ହେଲା ଆପଣ ଆସିଲେ ନାହିଁ। କାହିଁକି? ଏବେ ଆପଣ ଓଡିଶାର ମଣ୍ଡଳୀରେ ଆପଣ ମାନେ ବିହନ ବୁଣୁଛନ୍ତି। ଏବେ ଈଶ୍ୱରଙ୍କ ଇଚ୍ଛା ଜାଣିବା ଦରକାର। ବହୁତ ଦ୍ୱାର ଶୈତାନ ଖୋଲିକି ରଖିଦେବ। ମୁଁ ଆଉ ଥରେ ଆପଣ ମାନଙ୍କୁ କହୁଛି, ଭାବବାଣୀ ନାଁରେ ବହୁତ ବିଜନେସ ଚାଲିଛି, ବହୁତ ଡ୍ରାମା ଚଲେଇଛନ୍ତି। ଏଠାରେ ଜଣେ ଭଉଣୀ ଅଛନ୍ତି, ବହୁତ ଅଣ୍ଟା ବଥା ହଉଛି। କୋଉ ଭଉଣୀ କହୁନି, କୁହ ତ, କୋଉ ଭଉଣୀ ଅଣ୍ଟା ବଥା ହଉନି? ଏ ହବା ଡୋକରି ଯେବେ ଖାଇଦେଲା, ତେବେ ଠାରୁ ଆଜି ଯାଏ ସବୁ ମା ମାଉସୀ ମାନଙ୍କୁ ଅଣ୍ଟା ବଥା। ପଟ୍ଟା ଜମି ରେଜିଷ୍ଟ୍ରି ହେଲା ପରି ଅଣ୍ଟାରେ ରେଜିଷ୍ଟ୍ରି ହେଇଯାଇଛି। ଏଇଟା ପାଇଁ ଭାବବାଣୀ ଦରକାର କି? ଜଣେ ଭଉଣୀ ଅଛନ୍ତି, ଏସ୍ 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 ତାଙ୍କର ନାଁ, ପୁଣି ଏସ୍। ଏସ୍ ରେ ସୁନିତା, ସବିତା, ସଂଯୁକ୍ତା, ସାଲୋମି, ଶକୁନ୍ତଳା, ଶାନ୍ତିଲତା ସବୁ ତ ଥିବେ। ବୋଲେ ସେ ଭବନା ହେଇଯିବାର ଅଛି, ବୋକା ହେଇଯିବାର ଅଛି। ହଁ, ମୋର ଏନା ଏସ୍ ରେ ଅଛି। ନୀଳ ଶାଢୀ ପିନ୍ଧିଛନ୍ତି। ନୀଳ ଶାଢୀ ତ ବେଶୀ ପସନ୍ଦ ଆମ ଲୋକମାନଙ୍କୁ। ଆରେ, ଶାଢୀ କଥା ଛାଡ, ଏସ୍ କଥା ଛାଡ, ତୁମେ କୁହ, ନାଥନ କହିଲା ପରି ଦାଉଦକୁ କୁହ, ଜୋନସ କହିଲା ପରି ନିନିବି ନଗର ଯାଇକି ପାପ ବିରୁଦ୍ଧରେ କୁହ। କଣ କାହିଁକି? ଯିଶାଇୟ କହିଲା ପରି ହିଜକିୟକୁ। ତେବେ ଲୋକ ପରିବର୍ତ୍ତନ ହେବେ। ଆଜିକାଲି ଭାବବାଣୀ ହଉଛି ମନି ମେକିଂ ବିଜନେସ। ପ୍ରଭୁଙ୍କ ଦାସ କହୁଛନ୍ତି, ପ୍ରଫେସି ପ୍ରଫେଟ ନାହିଁ ତ ପ୍ରଫିଟ ନାହିଁ। ପୁଣି ପ୍ରଫେଟ ନହେଲେ ପୁଣି ପ୍ରଫିଟ୍ ନାହିଁ। ପ୍ରଫିଟ ନାହିଁ। ଆଉ ସତ କଥା ବି ସେଟା ଆଜିକାଲି ଦେଖା ଯାଉଛି। ଯିଏ ପ୍ରଫେସି କରିକି ଡ୍ରାମା କରୁଛି, ସେ ମାଲାମାଲ ହେଇଯାଉଛି ସିଏ। ଆଉ ଯୋଉମାନେ ସତ କଥା କହୁଛନ୍ତି, ତାଙ୍କୁ ଆଉ ଥରେ ଡାକୁ ମଧ୍ୟ ନାହାନ୍ତି। ସାବଧାନ! ଏମାନେ ମନି ମେକିଂ ବିଜନେସ ଚଲେଇଥିବେ, ଚାଲିବ, ଦୁନିଆରେ ବଡ ବଡ ପୋଷ୍ଟର ଚାଲିବ, ହିଲିଂ ବି ହେବ, ପ୍ରଭୁଙ୍କର ଅନୁଗ୍ରହରେ ହିଲିଂ ହେଉଥିବ, ମିରାକଲ ବି ହେଉଥିବ। ଭାବି ଦେଖନ୍ତୁ, ଯଦି ସେ ଲିଷ୍ଟରେ ଯଦି ଆପଣ ଅଛନ୍ତି, ପ୍ରଭୁଙ୍କ ଇଚ୍ଛା ନ ବୁଝିକି ମନ ଇଚ୍ଛା କାମ ଚଲେଇଛନ୍ତି। ପ୍ରାର୍ଥନା ତେଲ ବିକା, ପ୍ରାର୍ଥନା ପାଣି ବିକା, ସବୁ ଚାଲିଛି। ବିଚାର ଦିନରେ ପ୍ରଭୁ କହିବେ, ମୁଁ ତତେ ଜାଣି ନାହିଁ, ଜାଣି ନାହିଁ। ମୁଁ କାହିଁକି କହିବି ସେମାନେ ପାପରେ ଥାଇକି ସେବା କରୁଥିଲେ ବୋଲି? ତା ତଳେ ଲେଖା ଅଛି, ରେ ଅଧର୍ମାଚାରୀ। ତା ମାନେ ଅଧର୍ମ ସହିତ ସେବା କରିବା ଲୋକମାନେ ସେମାନେ। ତା ମାନେ ଏଇ ଗ୍ରେସ୍ ଯୁଗରେ ଅଧର୍ମ ବି ଚାଲିଥିବ, ମିନିଷ୍ଟ୍ରି ବି ଚାଲିଥିବ। ପଞ୍ଜାବରେ ଜଣେ ପ୍ରଭୁଙ୍କ ଦାସ ମତେ ଭେଟିଲେ ଥରେ। ମୁଁ ଗତ ବର୍ଷ ଅକ୍ଟୋବର ମାସରେ ଯାଇଥିଲି ଜମ୍ମୁ, ଜମ୍ମୁ କାଶ୍ମୀର। ଜଣେ ପ୍ରଭୁଙ୍କ ଦାସ, ଆପଣମାନେ ଜାଣନ୍ତି ତାଙ୍କୁ, ସେ ଗୋଟେ ବଡ ୱାର୍ସିପର, ପଞ୍ଜାବରୁ ଆସିଥିଲେ। ସେ କହିଲେ, पादरी साहब, क्या बताऊं, हमारे पंजाब में बहुत प्रॉफिट है, उसमें से एक प्रॉफिट का चिट्ठा निकल गया। क्या चिट्ठा जी? अरे, उसका मेमोरी चिप खो गया। इतना परेशान हो गया कि मेरा मेमोरी चिप ढूंढो, बहुत जरूरी है, बहुत जरूरी, बहुत जरूरी है। ତାର ବ୍ୟାକୁଳତା ଦେଖିକି ତା ଟିମ୍ ଟୋକା ମାନେ ଭାବିଲେ, कुछ तो भाई दाल में काला है। ମେମୋରି ଚିପ୍ ହଜିଗଲେ ଏତେ ଟେନସନ କଣ? ଗୋଟେ ପିଲାକୁ ମିଳିଗଲା, ସେ କହିଲା ନାହିଁ ମିଳିଗଲା ବୋଲି। ତାର ମେମୋରି ଚିପ୍ ନେଇ ଦେଖିଲା ବେଳକୁ 40ଟା ଅଲଗା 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 ଝିଅ ମାନଙ୍କ ସହିତ ତାର ଚାଲିଛି, ଭୟଙ୍କର ଭୟଙ୍କର ଫଟୋ। ଏଇଟା ହଉଛି ପ୍ରଫେଟ। ଇଏ ମାନେ ଭାବବାଣୀ ଦାନ ବି ରହିପାରେ। ଅନୁଗ୍ରହ ଯୁଗରେ ଭାବବାଣୀ ବି ହେଇଯିବ, ହିଲିଂ ବି ହେଇଯିବ, ମିରାକଲ ବି ହେଇଯିବ, ଅଧର୍ମ ମଧ୍ୟ ଥିବ, କିନ୍ତୁ ବିଚାର ଦିନରେ ଧୋକା ହେଇଯିବ। ଏଣୁ ପାପ କ୍ଷଣିକ ସୁଖ ଦେବ, ଅନନ୍ତ ଦୁଃଖ ଦେବ। ସାବଧାନ ଆଜ୍ଞା। ଫାଷ୍ଟ ତୃତୀୟ ଘଟଣା, ଏକ ତୋଡ଼ା ପାଇଥିବା ଲୋକ, ପାଞ୍ଚ ଯୋଡ଼ା, ଦୁଇ ଯୋଡ଼ା ପାଇଥିବା ଲୋକମାନେ ସାବଧାନ ହେଇଗଲେ। ଏକ ଯୋଡ଼ା ପାଇଥିବା ଲୋକ କଣ ବୋଲି କହିଲା? ମୁଁ ଜାଣିଥିଲି ତୁମେ କଠିନ ଲୋକ। ମାଲିକ ଆସିଲା ବେଳକୁ ତା ପାଇଁ ଧୋକା ହେଇଗଲା। କାହିଁକି? ସେ ବିଶ୍ୱସ୍ତ ଭାବରେ କାମ କରିନାହିଁ, ବିଜନେସ କରିନାହିଁ, ବିଶ୍ୱସ୍ତ ହେଇନାହିଁ। ବିଶ୍ୱସ୍ତ ଭାବରେ ପ୍ରଚାର କରିବାକୁ ପଡିବ, ବିଶ୍ୱସ୍ତ ଭାବରେ ସେବା କରିବାକୁ ପଡିବ, ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ କାମ କରିବାକୁ ପଡିବ। ତାକୁ ବାନ୍ଧିକି ରୋଦନ ଦନ୍ତନ କିଳିମିଟରେ ପକେଇ ଦେବ ବୋଲି କହିଲେ। ତାର ଅଜ୍ଞାନତା ହେତୁରୁ ସେ ସେପରି ହେଲା। ଚତୁର୍ଥ ଘଟଣା କହିବି, ଶାସ୍ତ୍ରୀ ଫାରୁସୀ ମାନେ ନିଜକୁ ଅବ୍ରାହମଙ୍କ ବଂଶ ବୋଲି ଭାବିଲା ବେଳକୁ ଯୀଶୁ କହିଲେ, ରେ କାଳ ସର୍ପର ବଂଶ। ଗଲା ବୁଢୀ। ଏମାନେ ବି ପ୍ରବଞ୍ଚନାରେ ଅଛନ୍ତି। ଭାବୁଛନ୍ତି ଆମେ ଅବ୍ରାହମଙ୍କ ବଂଶ ବୋଲି, ଭାବୁଛନ୍ତି ଆମେ ପୁରୁଣା ପେଣ୍ଟିକଷ୍ଟାଲ ବୋଲି, ଭାବୁଛନ୍ତି ଆମେ ପୁରୁଣା ଖ୍ରୀଷ୍ଟିଆନ ବୋଲି, ଭାବୁଛନ୍ତି ଆମେ ବହୁତ ବାଇବଲ ଜାଣିଛୁ ବୋଲି, ଆମେ ଅବ୍ରାହମଙ୍କର ବଂଶ। ଯୀଶୁ କହିଲେ, କାଳ ସର୍ପର ବଂଶ। କାହିଁକି ଜାଣିପାରିଲେ ନିଜର ଦୁର୍ବଳତାକୁ? ଜାଣିପାରିଲେ ନାହିଁ ନିଜର ଦୁର୍ବଳତାକୁ, ଜାଣିପାରିଲେ ନାହିଁ ନିଜର ପାପକୁ। ମୁଁ ଆଉ ଅଧିକ କଥା କହିବି ନାହିଁ ଆଜିର ଏ ରାତ୍ରି ବେଳାରେ। ଯଦି ଆପଣ ନିଜର ପାପର ଭୟଙ୍କରତାକୁ ଜାଣି ପାରୁନାହାନ୍ତି, ଆଜି ଶୁଣନ୍ତୁ, ଜାଣନ୍ତୁ। ଯେହେତୁ ପାପର ବେତନ ରୋଗ, ପାପର ବେତନ ଶଯ୍ୟାଶାୟୀ, ପାପର ବେତନ ମୃତ୍ୟୁ। ଆଉ ଯଦି ସମୟ ଥାଉ ଥାଉ ଫେରିବେ ନାହିଁ, ଅନନ୍ତ ନର୍କ, କ୍ଷଣିକ ସୁଖ ବଦଳେ ଅନନ୍ତ ଦୁଃଖରେ ଶୈତାନ ପକେଇଦେବ। ଏଇଟା ହଉଛି ଶୈତାନର ପ୍ରବଞ୍ଚନା। ପ୍ରଭୁଙ୍କ ଲୋକମାନେ ସମସ୍ତେ ଆସନ୍ତୁ, ଆପଣା ସ୍ଥାନରେ ଆମେ ଠିଆ ହେଇଯିବା। ଆଜିର ରାତ୍ରିରେ ସ୍ଥାନ ଛାଡ଼ିବା ପୂର୍ବରୁ ମୁଁ 5 ମିନିଟ ଆପଣଙ୍କର ସମୟ ଦେବି। ପ୍ରଭୁଙ୍କ ଦାସ ଚରୁକ ଆଜ୍ଞା ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନାରେ କଢେଇ ନେବେ। କେହି ହେଲେ ପ୍ରାର୍ଥନାରେ ଅଂଶୀ ନ ହେଇକି ଯିବା ନାହିଁ। ଯଦି ଆପଣ ପ୍ରବଞ୍ଚନାରେ ପଡ଼ିଛନ୍ତି, କ୍ଷଣିକ ସୁଖ ଛାଡ଼ି ପାରୁନାହାନ୍ତି, ଆଜି ସକାଳେ ମୁଁ ଯାହା କହୁଥିଲି, କାହିଁକି ଲୋକେ ପାପକୁ ଛାଡ଼ି ପାରନ୍ତି ନାହିଁ? ବାକ୍ୟ ଜାଣିକି ମଧ୍ୟ କାହିଁକି ଯିହୁଦା ଯୀଶୁଙ୍କ ଟଙ୍କାରେ, ଦାନର ଟଙ୍କାରେ ଲୋଭ କରି ଶୟତାନକୁ ସୁଯୋଗ ଦେଲା? ପାପ ରେଜିଷ୍ଟ କରିବାର ଶକ୍ତି ନାହିଁ। ପାପକୁ ରେଜିଷ୍ଟ କରିବାର ଶକ୍ତି ପାଇବା ପାଇଁ ହେଲେ ଶୟତାନକୁ ରେଜିଷ୍ଟ କରିବାର ଶକ୍ତି ପାଇବା ପାଇଁ ହେଲେ ପ୍ରତି ରାତ୍ରିରେ ଆଣ୍ଠେଇବାକୁ ପଡିବ। ଆଜିର ଦିନର ଠାରୁ ଆରମ୍ଭ କରି ଏହି ସମୟ ପର୍ଯ୍ୟନ୍ତ ଆମେ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିଅଛୁ। ଯଦି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି, ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ। କେହି କାହାରିକୁ ଅନାଇବା ନାହିଁ। ଏ 5 ମିନିଟ ସମୟ, ପ୍ରଭୁଙ୍କ ଲୋକମାନେ, ଆମେ ଆପଣଙ୍କୁ ଦେଖୁ, ଆମେ କାହିଁ ପ୍ରବଞ୍ଚିତ ହେଇକି ତ ନାହୁଁ। ଯଦି କେହି ବି କ୍ଷଣିକ ସୁଖ ନେଉଛି, କେହି ବି ପାପ କ୍ଷଣିକ ସୁଖରେ ଆସକ୍ତ ହେଇକି ଅଛନ୍ତି ଆଉ ପାପର କ୍ଷଣିକ ସୁଖକୁ ଛାଡି ପାରିନାହାନ୍ତି, ପ୍ରଭୁଙ୍କ ଲୋକମାନେ, ତା ମାନେ ଆପଣ ଭୟଙ୍କର ପ୍ରବଞ୍ଚିତ ହେଇଯାଇଛନ୍ତି, ଭୟଙ୍କର ପ୍ରବଞ୍ଚନାରେ ଅଛନ୍ତି। ଆଜି ଯଦି ଈଶ୍ୱରଙ୍କ ବାଣୀ ଶୁଣୁଛନ୍ତି ଆଉ ଯଦି ଆପଣ ସର୍ବଜଗତର ପ୍ରବଞ୍ଚକ ଶୟତାନର ହାବୁଡ଼ରେ ପଡିଛନ୍ତି, ପାପର କ୍ଷଣିକ ସୁଖରେ ଯଦି ଆପଣ ପଡିଯାଇଛନ୍ତି, ପାପକୁ ଛାଡି ପାରୁନାହାନ୍ତି, ତା ମାନେ ପ୍ରବଞ୍ଚିତ ହେଇଯାଇଛନ୍ତି।